ଆସନ୍ତୁ ମଜା ନବା ଶୀତ ଦିନରେ ପିଣ୍ଡାରେ ବସି ପଖାଳ। ପିଣ୍ଡା ତ ନାହିଁ, ବାଲକୋନି ମିଳିଲା। ତ ଶୀତ ଦିନରେ ଆମର ପୁରା ଏନ୍ଜୟ ହେଉଛି ପଖାଳ, ପୁରା ଢେର ସାରା ଆଇଟମ ସହିତ। ମାନେ ଆହୁରି ଗୋଟେ ଆଇଟମ ହେଇଛି, ଆଉ ଏତେ ଖାଇପାରିବୁ ଆଣିପାରିବୁନୁ। ତ ରହିଲା ଆଳୁ ଭର୍ତ୍ତା, ବଢି ଚୁରା, ମାଛ ଭଜା, ଆଉ ଏଇଟା କମଳା କାକୁଡି, ପିଆଜ ଚକଟା, ଅଣ୍ଡା ସିଝା ଭର୍ତ୍ତା ହବ ବର୍ଷାର, ମୋର ଅଣ୍ଡା ଆମଲେଟ, ଆଉ ଆର ସବୁ ବିନା ରାଗ ବାଲା ଆଉ ସେ ଖାଇବା ଆମ ସାଙ୍ଗରେ। ମାନେ ଏତେ ଆଇଟମ ଦେଖି ମୋର ପୁରା ଲାଳ ଗଡ଼ିଲାଇ। ଆଉ ଶୀତ ଦିନେ ପଖାଳ ଖାଇବା ମଜାଟା ଟିକେ ଅଲଗା, ପୁରା ଅଲଗା, ପୁରା ଅଲଗା। ପିଲାବେଳ କଥା ପୁରା ମନେ ପଡିଯାଉଛି, ପିଣ୍ଡାରେ ବସିକି ଆମେ ପଖାଳ ଖାଉ। ତୁ ଖାଇଛୁ କେବେ? ପୁରା ଖରାରେ ବସିକି ପିଣ୍ଡାରେ ପଖାଳ ଖାଉ, ତାପରେ ସ୍କୁଲ ଯାଉ, ସେ ମଜାଟା ମାନେ କହି ହବନି। ତ ଆଜି ସେଇ ମଜାର ଫାଇଦା ଉଠେଇବୁ ଆମେ ବାଲକୋନିରୁ, ପିଣ୍ଡା କରିଦେବୁ ବାଲକୋନିକି। ଚାଲନ୍ତୁ, ଆଉ କାହା କାହା ଲୋଭ ହଉଛି ଆଇଟମ ଗୁଡା ଦେଖି ମତେ କହିବେ। ଏମାନେ ପୁରା କମ୍ପିଟିସନ ମୁଡରେ ପୁରା ଅଛନ୍ତି। ପୁଣି ବାସି ପଖାଳ, ଶୀତ ଦିନେ ବାସି ପଖାଳ ମଜା। ଏଟା ମାଛ ଭଜା ଚାଲିଛି, ଆପଣ ଖାଆନ୍ତୁ। ବର୍ଷାର ଅଣ୍ଡା ଚକଟା ଫେଭରେଟ। ପଖାଳ ଆଇଟମ ଖାଇବାଟେ ବୁଝିବ। ଆହୁରି ଆଇଟମ ବନେଇଥାନୁ ଖାଇପାରିବୁନି ବୋଲି। ଖାଳକୁ ସୁଡୁ ସୁଡୁ ଖାଇବ ଆ। ମୁଁ ନା ଭିଡିଓ ରାକୁ ନା ଆଳୁ କହି ଦେଇଥିଲି। କିଛି ନାହିଁ, କେତେଟା ଆଇଟମ ମୋର ହାତ ବାଜି ନେଇଯାଏ। ମନ ପଡିବ ଏତେ ବଡ ଆଇଟମ ହେଲା ହବ ହବ ସବୁ ସରା ହବ। ଏଇ ଖାଇଦଉଛି ଖାଲି ଗୁଣ୍ଡୁ, ମୁଁ ଏନ୍ଜୟ କରିବି।
कम लोना पकी जीवे टेस्टी टेस्टी बॉडी जुरा बसा तमे आउ पखाल नबो ना सब ତ ବାସି ପଖାଳ ଦେଖି କାହାର ଲୋଭ ହେଉଛି ମୋତେ କହିବେ ଟେଷ୍ଟି ଆଇଟମ୍ ଇଏ ଲୋଭରେ ବସି ପଡ଼ିଛି କାଇଁ ଗିଳି ପକଉଛି ନା ବର୍ଷା ଯଦି ଗିଳି ପକଉ କେମିତି ହୁଏ ନା ପ୍ଲାଷ୍ଟିକ କରୁଛି ବର୍ଷା ଜିତିଲା ମୋ ହଉନି ମୁଁ ଆଗ ପଖାଳର ମଜା ନେବି ତରତର ଖାଇପାରିବିନି ମାଛ ବି କଣ୍ଟା ଅଛି ତୋର କଣ ଆଇଟମ୍ ସରିଲାଣି ସବୁ କି ମୁଁ ଖାଇପାରିଲିନି ଏଡେ ଦୁଃଖିନି ମୁଁ ଭାତ ତୁ ଅଣ୍ଡା ଆମେ ଖାଉନୁ ଅଣ୍ଡା ସିଝା ଖାଉନୁ ଗୋଳେଇବ ପାଲା କରିବ ଆଳୁ ଭିତରେ ନ ଗୋଳେଇଲେ ହବ ଆମର ଆଳୁ ସିଝା ହେଲା ଅଣ୍ଡା ଆମ୍ଲେଟ୍ ହେଲା ଆହୁରି ଗୋଟେ ଆଇଟମ୍ ଆସିନି ଚିଙ୍ଗୁଡ଼ି ଭଜା ହେଲା କିନ୍ତୁ ଆମେ ଆଣିଲୁନୁ ଆଉ ଖାଇପାରିବୁନୁ ଆଉ ମାଛ ଭଜା ହେଲା ପାଗ ହେଲା ଗାଧୁଆ ପାଧୁଆ ହେଲା ଠାକୁର ପୂଜା ହେଲା କଂସାଏ ପଖାଳ କଂସାଏ ହାକୁଡ଼ି ମାରିଲି ମୁଁ ଖାଇପାରୁନି ବର୍ଷା ଲେମ୍ବୁର କେମିତି କାଣି ମଜା ନେଇଯାଉଛି ହଉ ମୁଁ ବି ଖାଇବି ପୁରା ଆଜି ମୋ ସ୍କୁଲ ବେଳ ଟାଇମ୍ ମନେ ପଡ଼ିଲା କେଉଁମାନେ ପିଣ୍ଡାରେ ବସି ପଖାଳ ଖାଇଛନ୍ତି ମତେ କହିବେ ମାନେ ସହର ରହୁଥିଲେ ବି କେବେ ଯଦି ଭ୍ୟାକେସନ୍ ରେ ଯାଇଥିବେ ମାମୁଁ ଘର କି ଗାଁକୁ ପିଣ୍ଡାରେ ମଜା ନେଇଛନ୍ତି କେବେ ମୁଁ ବହୁତ ଥର ମଜା ନେଇଛି କହିଥିଲି ମୋର ସ୍କୁଲିଂ ଗୁଡା ସବୁ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଗୁଡା କେତେବେଳେ ଗାଁରେ କେତେବେଳେ ଭୁବନେଶ୍ୱରରେ କେତେବେଳେ ଆମ ଗାଁରେ କେତେବେଳେ ମାମୁଁ ଘର ଗାଁରେ କେତେବେଳେ ଭୁବନେଶ୍ୱରରେ
ତ ଗାଁ କଥା କହୁଛି ଗାଧେଇ ଆସିବି ସକାଳୁ ଟିଉସନ ଯିବୁ ଆଉ ତାପରେ ଆସି ଗାଧେଇଲା ବେଳକୁ ବୋଉ କଣ ଗରମ ଗରମ ସବୁ କରିଥିବ ଯୋଉଦିନ ଭଜା କି ଭର୍ତ୍ତା କୋଉ ଶୁଖୁଆ ଫୁକା ଆଇଟମ ହେଇଥିବ ଗାଧେଇ ଆସି ପୁରା ଶୀତ ଦିନେ ମୋ ମାଉସୀ ଝିଅ ଆଉ ମୁଁ ପୁରା ମାନେ ଧୁମ୍ ମଜା ନେଇଛୁ ଧୁମ୍ ମଜା କିଏ କିଏ ଏଇ ମଜା ନେଇଛନ୍ତି ମତେ କହିବେ ସ୍କୁଲରୁ ଫେରିଲା ପରେ ସେ ଯୋଉ ରୋଷେଇ ହେଇଥିବ ତାର ଯୋଉ ଟେଷ୍ଟ ଓ ମନେ ପଡେ ମୋର ଆଜି ପିଲାଦିନ କଣ ସେ ଗୀତ ସ୍ୱରଟା ସ୍କୁଲ ଲାଇଫ ସ୍କୁଲ ଲାଇଫ କେବେ ବି ସେ ଦିନ ଗୁଡା ଆସିବ ବର୍ଷା ତୁ ମୋତେ ଆମ୍ଲେଟ୍ ଖାଇଦେଲୁ ମୋତେ କେଶର ଦଉନୁ ହଁ ମୁଁ ଖାଇପାରିବିନି ଆମ୍ଲେଟ୍ ଖା ତା ତାର ଆକ୍ଚୁଆଲି ତାର ଆଉ ବର୍ଷାରେ ଯଦି ବର୍ଷାକୁ ନ ବସେନି ବର୍ଷା ମୋତେ କୋଉଠି କଣ ହାର୍ଟ ଫେଲ୍ ହେଇଯାଇଥାନ୍ତା ବର୍ଷାକୁ ପୁଣି ପଖାଳ ଦେନି ତା ଆଗରେ ଖାଇବେ ସେ ହାର୍ଟ ଫେଲ୍ କରିଯିବ ଆଉ ଚିନୁ ହାଇ ଫାଇ ଆଣି ସେ ଖାଇପାରୁନି ତା କଣ୍ଡିସନ ଭଲ ନଥିଲେ ଆଉ ସେ ଲୁଟି ପଡ଼ନ୍ତା କଣ୍ଡିସନ ଖରାପ ନହେଲେ ସେ ଆଉ ଛାଡି ପାରିବନି ସେ ବା ଏଇଠି ଆଣି ଖାଉଥିବେ କେତେ ଥର ସେ ମାଡି ବସି ଖାଇଦିଏ ପିଉର ବି ପଖାଳ ବହୁତ ପ୍ରିୟ ପିଉର ପଖାଳ ବହୁତ ପ୍ରିୟ ମାନେ ମୁଁ ପଖାଳ ମାନେ ଭଲ ପାଏ କିନ୍ତୁ ଏମାନେ ପୁରା କଣ କହିଲେ ପଖାଳ ଲଭର ଏମିତି ପଖାଳ ପାଇଁ ମରିଯିବେ ମାନେ ପୁରା ପାଗଳ ହେଇଯିବ କାକୁଡି ନେ ଗୁଣ୍ଡୁ କାକୁଡି ଚୋବା ଲେମ୍ବୁ କେତେବେଳେ ଖାଇବୁ କାକୁଡି ପିଆଜ ଚୋବା ପେଟ ପୁରା ଠୁଲ ମୋର ବର୍ଷା ପାଟିକି ଲୁଣ ଥୋଇଲ ନିଅ ସେ ସ୍ୱାମୀ ସେ ସିଆଡେ ବଢିଆ ଆଇଟମ ଖାଉଛନ୍ତି ଦେଖିବେ ସକାଳୁ ସେକେଣ୍ଡ ମାନେ ଟାଇମ ଖାଇବା ହେଲା ମୋର ଘର ମୁଁ ପିଇବି ଗୋଟେ ପାର୍ଟ ସରିଲା କଂସା ଖାଲି ଚୁପ କର ମୁଁ ପିଇ ଯାଏ ଆଗ ବର୍ଷା ଆପ ପଖାଳ ତରଣି ଆହୁରି ପରସ୍ତେ ଆରେ କଣ କଣ ହଉଛି ନା ପ୍ରଜ୍ଞା ମନ ପଡିଗଲେ
ବେଶୀ ଗୋଟେ ଦେଖାଉଛ। ତ ପଖାଳ ସରିଲା ଆମର, ପଖାଳକୁ ଆମମାନଙ୍କ ସହିତ ଆପଣମାନେ ଏନ୍ଜୟ କରିକି ନାହିଁ କହିବେ, ବାସି ପଖାଳ ମାନେ ପୁଣି ଶୀତ ଦିନେ। ତା ସହିତ ଢେର ସାରା ଆଇଟମ ଆଇଟମ ଗୁଡା ଦେଖିଲେ ଟଙ୍କ ଦୋରାଣୀ ବେଶୀ ପିଇନା ରେ ଝିଅ, ସେତିକି ବି ଖାଲି ଆ ପରେ କଣ କହିଲୁ ଗୋଟେ ଚାଦର ଘୋଡେଇକିରି ଓ ନିଘୋଡ ନିଦରେ ଶୋଇବା କଥା। ହୋମୱାର୍କ ମୁଁ ଦେଇଛ ପେ ଆଜି କରିକି ଥୋଇଥିବୁ ହେଲା, ତାମାନେ ରହିଲେ ଆମର ତ ମସ୍ତି ଚାଲିବ, ଏଇନା ଆମେ ଉଠିନୁ ଆହୁରି ପାଞ୍ଚ ଦଶ ମିନିଟ ବସି ପଡ଼ି ଉଠିବୁ ଉଠିବା ପାଇଁ ପାଉଡି। ତ କେମିତି ଲାଗିଲା ଆମର ପିଣ୍ଡାରେ ଖାଇବା ପଖାଳ, ମାନେ ଆମ ବାଲକୁନିରେ ଖାଇବା ପଖାଳ କେମିତି ଲାଗିଲା କହିବେ, ଆପଣମାନଙ୍କୁ ପଖାଳ ଦେଖି ଲୋଭ ହେଲା ନା ନାହିଁ। ତ ଶୀତ ଦିନେ ଖରାରେ ବସି ପଖାଳ ଏନ୍ଜୟ କରନ୍ତୁ। ବାଏ ବାଏ, ଗୁଡ୍ ବାଏ, ବାଏ ବାଏ, ଖତମ ଖତମ, ବାଏ ବାଏ।